ଆରମ୍ଭ କରିଦେଇଛନ୍ତି। ଜଙ୍ଗଲ କଥା ନୂଆ ସଡ଼କ ନିର୍ମାଣ କରି ସାମନ୍ତ ରାଜାମାନଙ୍କୁ ବଶୀଭୂତ କରିବା ଲାଗିଛି। ଅଶୋକର ଅଘୋଷିତ ରଣନୀତି କଳିଙ୍ଗ ପାଇଁ ବିପଦ ଆଣିକି ଠିଆ କରିଛି। ଯୋଉଥିପାଇଁ କଳିଙ୍ଗର ହଜାର ହଜାର ଲୋକ ଏବେ ବିଦେଶ ଯାତ୍ରାରେ ତାଙ୍କ ଧର୍ମର ସୁଦୂର ପ୍ରସାର ନିମନ୍ତେ ମଗଧ ସେନାଙ୍କ ସମକ୍ଷରେ ସେମାନଙ୍କର ଖାଦ୍ୟ ସେବାରେ ବୌଦ୍ଧମାନେ ଦିନ ରାତି ଏକ କରିଦେଇଛନ୍ତି। ଯୋଉମାନ ପାଇଁ କଳିଙ୍ଗ ଅଜୟ କଳିଙ୍ଗର ଗାନ କରୁଥିଲା ସେମାନେ ସମସ୍ତେ ଆଜି ନୀର। ଆଉ ସେମାନଙ୍କ ନୀରବତା ଅଜୟ କଳିଙ୍ଗର ପରାଜୟର ସ୍ୱର ମତେ ଶୁଣେଇ ଦଉଛି। ପରାଜୟର ସ୍ୱର ମତେ ଶୁଣେଇ ଦଉ। ଏଥିପାଇଁ ଦାୟୀ ହଉଛୁ କେବଳ ତୁ। ଆରେ ତୋ ଭଳି ଗୋଟେ ଅଯୋଗ୍ୟ ଅପଦାର୍ଥ ଜୋର କରି ସିଂହାସନ ବସିଲା ବୋଲି କେହି ଜଣେ ହେଲେ ବି ଶାନ୍ତି ନା। ରାଜାଙ୍କ ବମାନ ଏତେ ସାହସ କିଏ ଅଛ? ମୋର ବୃଦ୍ଧ ପିତାଙ୍କୁ ଏବେ ବି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବାକୁ ପ୍ରବଳ ଆଗ୍ରହ। ନେଇଯାଅ ହାତୀ ପିଠିରେ ବସେଇ ଯୁଦ୍ଧ କ୍ଷେତ୍ରରେ ଛାଡ଼ିଦବ। ବିଜୟ ଲାଭ କଲେ ପାଟ ପଟୁଆରରେ ଦଶାଣୀ କଟକକୁ ନେଇ ଆସିବ। ଆଉ ହାରିଗଲେ ସବୁକୁ ଯୁଦ୍ଧ କ୍ଷେତ୍ରରେ ଫୋପାଡ଼ି ଦବ। ନେଇଯାଅ। ମୁଁ ଯିବି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ମାଟି ମାକୁ ମୁଁ ସୁରକ୍ଷା ଦେବି। ଚାଲ ସୈନିକ। ଏବେ ଦୃଶ୍ୟ ଦେଖି ସାରିବା ପରେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଇଚ୍ଛା ହେଉଥିବ ନିଶ୍ଚୟ। ମଗଧନର ଶାସକ ମହାରାଜ ଶ୍ରୀ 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 ବୁଧାଦିତ୍ୟ ଐରଗଞ୍ଜନ ମଲ୍ଲଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିଛନ୍ତି। ଆସିବାକୁ ଦିଅ। ସମ୍ବାଦ ପାଠ କର। କଳିଙ୍ଗାଧିପତିଙ୍କର ଜୟ ହେଉ। ମଗଧ ନରେଶ ଶ୍ରୀ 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 ପ୍ରିୟଦର୍ଶୀ ଅଶୋକ ଯୁଦ୍ଧ କ୍ଷେତ୍ରରେ ଏହି ବାର୍ତ୍ତା ପ୍ରେରଣ କରିଛନ୍ତି କି କଳିଙ୍ଗ ନରେଶ ଯଦି ମଗଧ ସମ୍ରାଟଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ଆଉ କଳିଙ୍ଗର ରାଣୀ ସୁନ୍ଦରୀ କାରୁବାକୀଙ୍କୁ ମଗଧ ନରେଶକୁ ଭେଟି ଦିଅନ୍ତି ତାହେଲେ ଏଇ ଯୁଦ୍ଧ ଏଇଠି ବନ୍ଦ ହେବ। କଳିଙ୍ଗର ରାଜା ମଗଧ ସମ୍ରାଟଙ୍କ ଅଧୀନରେ କଳିଙ୍ଗକୁ ଚିରକାଳ ଶାସନ କରିବେ। କହିନବ ମଗଧ ନରେଶଙ୍କୁ କାରୁବାକୀ କଳିଙ୍ଗର ମହାରାଣୀ ରକ୍ତ ବଂଶର ମଣିଷ ଆଉ ଯୋଦ୍ଧ ଏ ପୃଥିବୀରେ କାହାର ସାହସ ନାହିଁ କାରୁବାକୀକୁ ଆଉ କାହାକୁ ଭେଟି ଦବ। କ୍ଷମା କରିବେ ମହାରାଣୀ। ବାର୍ତ୍ତା ରାଜାଙ୍କ ପାଖକୁ ଉତ୍ତର ରାଜାଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଦିଗମ୍ବର ଯାଅ ଦୂତ। ଆଜିର ସୂର୍ଯ୍ୟାସ୍ତ ପରେ କଳିଙ୍ଗର ଦୂତ ବାର୍ତ୍ତା ନେଇଯିବ। ଯାଅ। ତମ ପାଇଁ ଦୁଇଟି ରାସ୍ତା। ସୈନ୍ୟମାନଙ୍କ ସହ ଯୁଦ୍ଧ କ୍ଷେତ୍ରକୁ ଯିବ, ତା ନହେଲେ ମଗଧ ନରେଶ ଅଶୋକ ପାଖରେ ନିଜକୁ ସମର୍ପଣ କରିବ। ଯାଅ ପ୍ରମାଣ କର କଳିଙ୍ଗ ଜୟ ଅପରାଜୟ ଅବିଜୟ।
ମୁଁ କଳିଙ୍ଗ ମାଟିରେ କରୁଥିବ ଏହା କାଳୁ ବାକିର ମାତ୍ର ଶପଥ। ଦେଖିବାର ଥିଲା ଦେଖିଲ ଏବେ ଖୁସି ହୁଅ ଯେତେ ଖୁସି ହବାର କଥା ଖୁସି ହୁଅ। ଆରେ ମୁଁ ତ ଖୁସି ହଉଛି ମୋ ଝିଅ ବିଧବା ହେଇଗଲା ବୋଲି ନୁହଁ ତୋ ପୁଅ ମରିଗଲା ବୋଲି ମୋ ସ୍ୱପ୍ନ ପୁରା ହେଲା ବୋଲି। ଆମେ ଆଦିଆ ସାଗରିଆ ଦି ସାଙ୍ଗ ଥିଲୁ ଡଙ୍ଗା ବୁହାଇକି ମାଛ ଧରୁଥିଲୁ। ଆଦିଆ ରାଜା ହେଇଗଲା ଆଦିତ୍ୟ ଐରୀ କଞ୍ଚନ ମଲ୍ଲ ସାଗରିଆକୁ କଥା ଦେଇଥିଲା ମନ୍ତ୍ରୀ କରିବା ପାଇଁ ଚାକର ବି କଲାନି। ସେ ରାଜା ହେଇଗଲା ପରେ ସୈନ୍ୟ ଧର୍ମୀ ହେଇଗଲା। ମୋ ବୌଦ୍ଧ ଧର୍ମୀ ବୋଲି ସେ ମତେ ଘୃଣା କଲା। ସେଇଥିପାଇଁ ମୁଁ ତତେ ରାଣୀ କରିକି ପଠେଇଲି ରାଜନଗରକୁ ଯିବା ଆସିବାର ବାଟ ଫିଟେଇଲି କିଛି ଲାଭ ହେଲାନି। ଯୋଉ ନାଟ ସେଇ ପାଠ। এই কুহুক রাজ সিংহাসনের যদি এতে মহিমা রাজ সিংহাসন থরে বসি গলে এ দুনিয়া যদি বদলি যাଉଛି তাহলে সেই রাজ সিংহাসনକୁ ମୁଁ ଅଧିକାର କରିବାରେ କ୍ଷତି କର। କେମିତି ଅଧିକାର କରିବ? ମୋ ଝିଅ ଅଧିକାର କଲା କାରୁ ବାକି ଅଛି ଏ କଳିଙ୍ଗ ମାଟିରେ କାହାର ସାମର୍ଥ୍ୟ ଅଛି ମୋ ଝିଅ କାରୁବାକୁ ଦୋଷାଳି ରାଜ ସିଂହାସନରୁ ହଟାଇ ଦେବାକୁ? କାହାର ସାମର୍ଥ୍ୟ ଅଛି? ଏବେ ତ ହାତ ଗୋଡକୁ ବାନ୍ଧି କାରାଗାର ଭିତରକୁ ଫୋପାଡ଼ି ଦେବି ସେଇଠି ଶୁକି ଶୁକିକି ମରିବୁ ଆଉ ତାପରେ ଜାଣିବୁ ତଳ ପାହାଚରେ ଥିବା ଲୋକମାନଙ୍କର ସାମର୍ଥ୍ୟ କେତେ। ରାଣୀ ମୁଁ ତତେ ରାଣୀ କରିଥିଲି ନହେଲେ ତ ଶୁଖୁଆ ବିକିଥାନ୍ତୁ ତୁ ଯାଇଥାନ୍ତୁ କୋଉଠିକି? ରାଉତ ସାଗରିଆ 636 ଲୋହକାର କୁମ୍ଭକାର ତମର କୋଉଠି ଅଛ? ଅସ୍ତ୍ର ଧରି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ। ମଗଧ